ନମସ୍କାର ସାଙ୍ଗମାନେ, ଆଜି ମୁଁ ପିଆଜ ପତ୍ରରେ କେମିତି ଆଳୁ କଷା ବନେଇଲି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଆଜି ଭାତ ବସାଇବା ପାଇଁ ଲାଗିଛି। ଭାତ ବି ହେଇସାରିଲାଣି, ଭାତ ଗାଳିଦେଲି। ଆଜି ବ୍ଲଗ୍ରେ ମୋର ଭଏସ୍ ଦେବାର ଦ୍ୱିତୀୟ ଦିନ, ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଚାଲନ୍ତୁ, ଏବେ ଆଳୁ ପୁରା ସିଝେଇ ଦେଇଛି। ଆଉ ରସୁଣ ପତ୍ର, ପିଆଜ ପତ୍ର, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ସବୁ ପେଷ୍ଟ କରିଦେଲି। ଡାଲଚିନି, ଗୁଜୁରାତି, ଧନିଆ ସବୁ ପେଷ୍ଟ କରିଦେଲି। ତାପରେ ଚିନି ଟିକେ ଦେଇଦେଲି ତେଲରେ, ପିଆଜ ଟିକେ ପକାଇଦେଲି, ତେଜପତ୍ର ଆଉ ବାଟିକି ରଖିଥିବା ମସଲା ପକାଇଦେଲି। ଭଲସେ କଷିବା ପାଇଁ ଲାଗିଲି। ଆପଣ ଏମିତି ହିଁ କରନ୍ତୁ, ପୁରା ଦୋକାନ ଟେଷ୍ଟଠୁ ବି ଅଧିକ ଭଲ ଲାଗିବ। ଦେନ୍ ତାପରେ ମସଲା ହେଇସାରିଲା ଯେମିତି, ପୁରା ଚିକେନ୍ ମସଲା ଟିକେ ପକାଇଦେଲି। ଚିକେନ୍ ମସଲା ଦେଇକି ପୁରା ମସଲା ଭଲସେ କଷିଲି। କଷି ତାପରେ ସିଝା ହେଇଥିବା ଆଳୁକୁ ଦେଲି ଆଉ ଜଷ୍ଟ ଟିକେ ପାଣି ଦେଲି। ପାଣି ଦେଲି, ତାପରେ କଷିବା ପାଇଁ ଲାଗିଲି। ଦେଖନ୍ତୁ କେମିତି ଦେଖାଯାଉଛି, ଆପଣଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟ ମଧ୍ୟରେ କହିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଦେଖନ୍ତୁ, ମୋର ଆଳୁ କଷା ହେଇଗଲା ରେଡ଼ି। ଆଳୁ କଷା ଆପଣମାନଙ୍କୁ କେମିତି ଦେଖାଯାଉଛି? କଲର୍ରେ ତ ବହୁତ ଭଲ ଲାଗୁଛି ଆଉ ବହୁତ ବି ଭଲ ଲାଗୁଥିଲା। ଏମିତି ଷ୍ଟାଇଲ୍ରେ କରନ୍ତୁ। Please subscribe my channel.